ୱେଲକମ୍ ଟୁ ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ମୁଁ ଆସି ପହଞ୍ଚିଅଛି ଏକାମ୍ର ପାର୍କ ଭୁବନେଶ୍ୱରରେ। ଆସନ୍ତୁ ଆମେ ଦେଖିବା ପୁଷ୍ପ ପ୍ରଦର୍ଶନୀ ମେଳା ଦେଖିବାକୁ ଆପଣଙ୍କୁ ଯାଉଛି। ଆସନ୍ତୁ ଦେଖିବେ। ଆସନ୍ତୁ ଦେଖିବା ପୁଲୱାମା ଆକ୍ରମଣ ହୋଇଥିବା ମାଓବାଦୀମାନେ ଆକ୍ରମଣ କରିଥିବା ଏ ଯେଉଁ ଆପଣଙ୍କୁ ଦୃଶ୍ୟ ଦେଖାଉଛି ଫୁଲରେ ସଜା ହେଇଛି କିଭଳି ଆପଣ ଦେଖନ୍ତୁ। ଆପଣମାନେ ଦେଖନ୍ତୁ ଫୁଲ କିଭଳି ସଜା ହେଇଛି। ବହୁତ ଅତି ସୁନ୍ଦର ଭାବେ ଫୁଲଟା ସଜା ହେଇଛି ଓ ଏ ଫୁଲକୁ ଦେଖିଲା ବେଳକୁ ମନ ବହୁତ ପ୍ରଫୁଲ୍ଲିତ ହୋଇଯାଉଛି ଓ ବହୁତ ବଢ଼ିଆ ଲାଗୁଛି। ଆପଣମାନଙ୍କୁ ଦେଖାଇବାକୁ ଯାଉଛି ମେ ଫେୟାରରୁ ଫୁଲ ଆସି କିଭଳି ଭାବେ ସଜା ହେଇଛି ଆପଣ ଦେଖିପାରୁଥିବେ ଓ ଚତୁଃପାର୍ଶ୍ୱ ଆପଣଙ୍କୁ ମୁଁ ଦେଖାଇବାକୁ ଯାଉଛି। ଆପଣ ଦେଖନ୍ତୁ କିଭଳି ଭାବେ ଫୁଲ ସଜା ହେଇଛି ଓ ବହୁତ ଲୋକ ଗହଳି ଏଠି ବି ଲାଗିଛନ୍ତି ଓ ସେଲ୍ଫି ନେବାର ବି ସେଲ୍ଫି ନେବାର ଦୃଶ୍ୟ ଦେଖାଯାଉଥିବ ଆପଣଙ୍କୁ।
ଆପଣମାନଙ୍କୁ ଦେଖାଇବାକୁ ଯାଉଛି ଏଟା ବହୁତ ଫୁଲର ସଜା ହେବାର ଦୃଶ୍ୟ। ଆପଣମାନେ ଦେଖିପାରୁଥିବେ କିଭଳି ଫୁଲ ସଜା ହେଇଛି ଓ ଲୋକମାନେ ସେ ଫୁଲକୁ ଦେଖୁଛନ୍ତି ଓ ଏକରେ ଦେଖନ୍ତୁ ଦୋଳିର ଛୋଟ ଛୋଟ ପିଲା ଦୋଳି ଖେଳୁଛନ୍ତି ଆଉ ବହୁତ ଲୋକମାନେ ସେଲ୍ଫି ନେଉଛନ୍ତି। ବହୁତ ଅତି ସୁନ୍ଦର ଫୁଲ। ଦେଖନ୍ତୁ ସେଲ୍ଫି ନେଉଛନ୍ତି, ବହୁତ ଆନନ୍ଦର ସହିତ ସେଲ୍ଫି ନେଉଛନ୍ତି। ଏଟା ବି ସେଲ୍ଫି ପଏଣ୍ଟ କରାହେଇଛି। ଲୋକମାନେ ଦେଖନ୍ତୁ କିଭଳି ଭାବେ ସେଲ୍ଫି ନେଉଛନ୍ତି ଓ ବହୁତ ଫୁଲ ସଜା ହେଇଛି। ଆପଣଙ୍କୁ ଦୃଶ୍ୟ ହେଉଥିବ। ସାଇଡ଼ରେ ଦେଖନ୍ତୁ ବହୁତ ଲୋକ ଯିବା ଆସିବା କରୁଛନ୍ତି ଓ ଆପଣମାନେ ଦେଖୁଥିବେ ଛୋଟିଆ ପ୍ରୋଜେକ୍ଟ କରାହେଇଛି ଓ ମିନି ପ୍ରୋଜେକ୍ଟ କରାହେଇଛି ଛୋଟ ଛୋଟ ପିଲାଙ୍କୁ ଏ ଦୃଶ୍ୟ ଦେଖାଇବା ପାଇଁ ଓ ଛୋଟ ଛୋଟ ପିଲା ଦୃଶ୍ୟ ଦେଖୁଛନ୍ତି ଓ ଆର ଫଟୋ ବି ନେଉଛନ୍ତି। ଦେଖନ୍ତୁ ସାଇଡ଼ରେ ବି ସବୁ ଲୋକମାନେ ବି ଠିଆ ହେଉଛନ୍ତି ଓ ଆସିକି ଦେଖୁଛନ୍ତି। ଆପଣଙ୍କୁ ଦେଖାଯାଉଥିବ। ଆଉ ଏକରେ ଦେଖନ୍ତୁ ଛୋଟ ଛୋଟ ପିଲା ବି ତାଙ୍କ ମାଆଙ୍କ ସହିତ ଠିଆ ହେଇଛନ୍ତି ଦେଖିବାର। ଆପଣଙ୍କୁ ଦେଖିବାର ଦୃଶ୍ୟ ଦେଖାଯାଉଥିବ। ଦେଖନ୍ତୁ ଆମେ ଯାଉଛୁ ଇନଡୋର ଭିତରକୁ ଓ ଏଇଟା କଣ୍ଟା ଜାତୀୟ ବୃକ୍ଷ ଏଠି ରଖାହେଇଛି ଓ ଲୋକମାନଙ୍କୁ ଦେଖାଇବା ପାଇଁ କିଭଳି କଣ୍ଟା ଜାତୀୟ ବୃକ୍ଷ ରହିଥିବାରୁ ଓ
ଆପଣମାନେ को टोटाली व्यू देखली ओ आपण को यही मोर वीडियो शेष करने को जाऊँगी। आपण को भल लगी लाइक शेयर और सब्सक्राइब करने को भूलिए। जय जगन्नाथ।